ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ପଖାଳ ସହିତ ମସଲା ମାଛ ଭଜା ପ୍ରସ୍ତୁତ କରିବା। ମସଲା ମାଛ ପାଇଁକି ମାଛଟାକୁ ଭଲକି ଧୋଇଦେବା। ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ, କିଛି ହଳଦୀ ଆଉ ସୋରିଷ ବଟା ଦେଇଦେବା। 3 ଚାମଚ ସୋରିଷ ବଟା ଭଲକି ଦେଇଦେବା। ତାପରେ ତେଲ ଟିକେ ଦେଇଦେବା। ଫାଳେ ଲେମ୍ବୁ ଭଲକି ଚିପୁଡ଼ି ଦେବା। ତା ଦେହରେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ 1 ଚାମଚ ପାଖାପାଖି ଦେଇଦେବା। ଏଥିରେ ସୁନ୍ଦର କଲର୍ ଆସିବ। ତାପରେ ମାଛକୁ ଭଲ ଭାବରେ ଗୋଳେଇ ଦେବା। ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ତାକୁ ମ୍ୟାରିନେସନ୍ ପାଇଁ ରଖିଦେବା। ତାପରେ ଗ୍ୟାସ୍ଟିକୁ ଅନ୍ କରିବା। କଡ଼େଇ ବସେଇ ସେଥିରେ କିଛି ତେଲ ଦେବା। ତେଲ ଭଲକି ଗରମ ହେଲେ ମାଛ 1ରୁ 2 ପିସ୍ ଦେବା, କାରଣ ବେଶୀ ମାଛ ଦେବାନି, ଭାଙ୍ଗିଯିବ। ଏଇଟା ମ୍ୟାରିନେଟ୍ ହେଇକି ଅଛି ନା, ଭାଙ୍ଗି ଯାଇପାରେ। ତ ସେଥିପାଇଁକି ଅଳ୍ପ ସ୍ଲୋ, ଗ୍ୟାସ୍କୁ ସ୍ଲୋ ରଖିବା। ସ୍ଲୋ ରଖିକି ୟାକୁ ଭାଜିବା। ଜଲ୍ଦି ଜଲ୍ଦି ହେଇଗଲା ମସଲା ମାଛ ଭଜା। ଆପଣ ୟାକୁ ପଖାଳ ସହିତ ଏନ୍ଜୟ କରନ୍ତୁ। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।